ଆଜି ଅଗଷ୍ଟ ମାସ 20 ତାରିଖ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଭାରତ ଚୀନ ସୀମାରେ ଆମେରିକା ମୁତୟନ କରିବ ପରମାଣୁ ବୋମା ବର୍ଷୀ ଘାତକ ବିମାନ, ଯାହାର ନାମ ରଖାଯାଇଛି B2SAB। ତ ଲଦାଖ ସୀମାରେ ଚୀନ ସେନାର ଆକ୍ରମଣ ଭୂମିକାକୁ ରୋକିବା ନିମନ୍ତେ ଭାରତକୁ ସହାୟତା କରିବାକୁ ଆଗେଇ ଆସିଛି ବର୍ତ୍ତମାନ ଆମେରିକା। ବିଶ୍ୱର ଅନ୍ୟତମ ଘାତକ ପରମାଣୁ ବୋମାବର୍ଷୀ ବିମାନ, ଯାହାର କି ନାମ ରଖାଯାଇଛି B2 Spirit Spill ନ୍ୟୁକ୍ଲିୟର ବମ୍ବର, ଯାହାକି ଲଦାଖରେ ମୁତୟନ କରିବାକୁ ଆମେରିକା ବିଚାର ବିମର୍ଶ କରୁଛି। ତେବେ ଏହି ବିମାନରେ ଏକା ସମୟରେ 16 ପରମାଣୁ ବୋମାକୁ ଧରି ଉଡ଼ିବାର ସକ୍ଷମ ରଖିଛି। ଏହି ବିମାନ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନା ସହ ଯୁଦ୍ଧାଭ୍ୟାସ କରିବାରେ ସମ୍ଭାବନା ରହିଛି। ଆମେରିକା ପତ୍ରିକା ଦ ନ୍ୟାସନାଲ ଇଣ୍ଟରେଷ୍ଟ ସୂଚନା ଅନୁସାରେ ଭାରତ ଆମେରିକା ସହ ମିଳିତ ସେନାଭ୍ୟାସ ସମୟରେ ଚୀନ ସୀମାରେ ଭାରତକୁ ସହାୟତା ଦେବା ନିମନ୍ତେ ଏପରି ପ୍ରସ୍ତୁତି କରାଯାଉଛି। ତେବେ ଭାରତ ପ୍ରତି ବନ୍ଧୁତା ଏବଂ ଚୀନର ବାୟୁସେନା ଶକ୍ତିକୁ ପରୀକ୍ଷା ନିମନ୍ତେ ଆମେରିକା ଏହି ପଦକ୍ଷେପ ନେବାକୁ ଯାଉଛି ଭାରତୀୟ ସହିତ। ସେପଟେ ଜାମ୍ମୁ କାଶ୍ମୀରରେ 10,000 ଯବାନଙ୍କୁ ଫେରାଇବା ନେଇ ସରକାରଙ୍କ ଘୋଷଣା। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଜାମ୍ମୁ କାଶ୍ମୀରରେ ମୁତୟନ ରହିଥିବା 10,000 ଯବାନଙ୍କୁ ଫେରାଇ ଆଣିବା ପାଇଁ ବଡ଼ ଘୋଷଣା କରାଯାଇଛି। ସେପଟେ ଜାମ୍ମୁ କାଶ୍ମୀର ଧାରା 370 ଧାରାକୁ ଉଚ୍ଛେଦ 1 ବର୍ଷ ପୂରିବା ପରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। 100 କମ୍ପାନୀ ଯବାନଙ୍କୁ ତୁରନ୍ତ ନିଜ ବେସ୍ କ୍ୟାମ୍ପରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ମଧ୍ୟରେ 40 କମ୍ପାନୀ CRPF ଯବାନ ରହିଥିବା ବେଳେ 20 କମ୍ପାନୀ ଲେଖାଏଁ CRPF ଏବଂ BSF ଏବଂ ସଶସ୍ତ୍ର ସୀମା ବଳର ଯବାନ ରହିଛନ୍ତି। ତେବେ ଚଳିତ ସପ୍ତାହ ଶେଷ ସୁଦ୍ଧା ଏହି ଯବାନମାନେ ନିଜର ବେସ୍ କ୍ୟାମ୍ପକୁ ଫେରିଯିବେ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଧାରା 370 ଉଚ୍ଛେଦ ହେବା କାରଣ ଯୋଗୁଁ ଜାମ୍ମୁ କାଶ୍ମୀରରେ ଏହି ଯବାନମାନଙ୍କୁ ମୁତୟନ କରାଯାଇଥିଲା ବୋଲି ଜଣାପଡ଼ିଛି। ପାଣିପାଗ ସେପଟେ ବଙ୍ଗୋପସାଗରରେ ଲଘୁଚାପ, 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଗତ ରାତିରୁ ହିଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ବର୍ଷା ରେକର୍ଡ଼ ସୂଚନା କରାଯାଇଛି। ଭୁବନେଶ୍ୱରରେ ମୋଟ 32 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। 3 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁର। ସେହିପରି ଉତ୍ତର ପୂର୍ବ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ଅତିମାତ୍ରାରେ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ବୋଲି ଜଣାପଡ଼ିଛି। ଆସନ୍ତା 21 ତାରିଖ ବେଳକୁ ଲଘୁଚାପ ପ୍ରଭାବ ହ୍ରାସ ପାଇବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସେପଟେ ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ଆକ୍ରମଣ। ଜାମ୍ମୁ କାଶ୍ମୀର ସୋପିଅନ୍ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର, ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି ବୋଲି ଜଣାପଡ଼ିଛି। ତେବେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀ ଏପର୍ଯ୍ୟନ୍ତ ଜଣେ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ଅପରେସନ୍ ଜାରି ରହିଛି। ସୂଚନା ଅନୁଯାୟୀ ସୋପିଅନ୍ ଜିଲ୍ଲାର ମଲୁ ଚିତ୍ରାଗଦା ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ସମ୍ପର୍କରେ ସୂଚନା ମିଳିଥିଲା। ତେବେ ସୂଚନା ପାଇ କମ୍ବିଂ ଅପରେସନରେ ବାହାରିଥିଲେ ସୁରକ୍ଷା ବାହିନୀ। ଅପରାହ୍ନ ବୁଧବାର ଏହି ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ଆତଙ୍କବାଦୀମାନେ ନିଜକୁ ରକ୍ଷା କରିବା ପାଇଁ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ପାଲଟା ଗୁଳି ଚଳାଇଥିବାରେ ଜଣେ ଆତଙ୍କବାଦୀଙ୍କ ନିହତ ହୋଇଛି ବୋଲି ସୂଚନା। ସେପଟେ ଲକ୍ଷ୍ନୌରେ 34 ଯାତ୍ରୀ ଥିବା ବସ୍କୁ ହାଇଜାକ୍ କରିନେଲେ ଏଜେଣ୍ଟ, ସମସ୍ତେ ସୁରକ୍ଷିତ ଅଛନ୍ତି। ହଠାତ୍ କିଛି ଲୋକ ଆସିଲେ ଏବଂ ବସ୍ ଓ କଣ୍ଡକ୍ଟର ଡ୍ରାଇଭରଙ୍କୁ ତଳକୁ ଓହ୍ଲାଇ ଦେଇ 34 ପାସେଞ୍ଜର ଥିବା ବସ୍କୁ ନିଜେ ଡ୍ରାଇଭ୍ କରି ନେଇଗଲେ କେଉଁ ଏକ ଅଜଣା ଜାଗାକୁ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଆଗ୍ରାରେ। ଏହାପରେ ବସ୍ ହାଇଜାକ୍ ହୋଇଗଲା ବୋଲି ଚାରିଆଡ଼େ ପ୍ରଚାର ହୋଇଗଲା। ସୋସିଆଲ ମିଡ଼ିଆରେ ବି ନାନା ପୋଷ୍ଟ ମଧ୍ୟ ଦେଖିବାକୁ ମିଳିଲା। ତ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜ୍ କରିବାରେ ଉତ୍ତରପ୍ରଦେଶ ସରକାର ଫେଲ୍ ମାରିଥିଲା, ନାନା ସମାଲୋଚନା ମଧ୍ୟ ହେଲା। କିନ୍ତୁ ବାସ୍ତବ ଘଟଣା ଥିଲା ଏମିତି। ଏହି ବସ୍ଟି ଉତ୍ତରପ୍ରଦେଶର ଗୁରୁଗୁମାର ମଧ୍ୟପ୍ରଦେଶ ପନ୍ନା ଅଞ୍ଚଳକୁ ଯାଉଥିଲା। ହଠାତ୍ କିଛି ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ କର୍ମଚାରୀ ଆସି ଡ୍ରାଇଭରମାନେ ଏବଂ କଣ୍ଡକ୍ଟରକୁ ଓହ୍ଲାଇ ଯାତ୍ରୀ ଭର୍ତ୍ତିଥିବା ବସ୍ଟିକୁ ନିଜେ ଡ୍ରାଇଭ୍ କରି ନେଇଯାଇଥିଲେ। ତେବେ ଆଗ୍ରା ପୁଲିସ ମୁଖ୍ୟ ବଲ୍ବ କୁମାର ସୁନା କହିଛନ୍ତି ଯେ ସୂଚନା ଅନୁସାରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଆସି ନିଜେ ଥାନାରେ ଅଭିଯୋଗ କରିଥିଲେ କି ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ବାଧା ସୃଷ୍ଟି କରିଥିବାରୁ ଏଥିପାଇଁ କମ୍ପାନୀ ଦାୟୀ ବୋଲି ଜଣାପଡ଼ିଛି। ଅଜବ ଘଟଣା, ଏଟିଏମ୍ରୁ ଟଙ୍କା ପରିବର୍ତ୍ତେ ବାହାରୁଛି ଗଞ୍ଜେଇ। କରୋନା ଯୋଗୁଁ ବିଶ୍ୱରେ ଅନେକ ପରିବର୍ତ୍ତନ ଘଟିଛି। ଲୋକମାନେ ଏବେ ବିନା ଯୋଗାଯୋଗରେ ନିଜ କାମ ନିଜେ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହି ସମୟରେ ଏକ ସ୍ୱତନ୍ତ୍ର ଏଟିଏମ୍ ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଏଟିଏମ୍ରୁ ଟଙ୍କା ପରିବର୍ତ୍ତେ ଗଞ୍ଜେଇ ବାହାରୁଛି। ଆମେରିକାର କଲୋରାଡ଼ୋରେ ଏପରି 4ଟି ଏଟିଏମ୍ ରହିଛି। ଏହି ଏଟିଏମ୍ରେ
ଗଞ୍ଜେଇ 2000 ପ୍ରକାର ରଖାଯାଇଛି। ଏଥିରୁ ଟଙ୍କା ପୁରାଇଲେ ନିଜ ମନ ପସନ୍ଦର ଗଞ୍ଜେଇ ନେଇପାରିବେ। ତେଣୁ ଏବେ ଆଉ ଗଞ୍ଜେଇ ନେବା ପାଇଁ ଏଜେଣ୍ଟର ଆବଶ୍ୟକତା ନାହିଁ। ବାସ୍ ମ୍ୟାଚୁରିଟି ଏହି ସେବା ATM ସେପ୍ଟେମ୍ବରରେ ତିଆରି ହୋଇଛି। ଏହାର ମେସିନ୍ର ନାମ ଏନ୍ଆର୍ ବୋଲି ରଖାଯାଇଛି। ତେବେ ଏହି କମ୍ପାନୀର ମେସିନ୍ରେ ଫ୍ରି ଅର୍ଡ଼ର କିମ୍ବା ନଗଦ ଟଙ୍କା ପୁରାଇଲେ ନିଜ ପସନ୍ଦର ଗଞ୍ଜେଇ ନେଇପାରିବେ ବୋଲି ଗବେଷକମାନେ କହିଛନ୍ତି। ଏଠାରେ ଗଞ୍ଜେଇ ଫୁଲଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ମିଳିବ। ଏହି ATMରୁ ଗଞ୍ଜେଇ ବାହାର କରିବା ପାଇଁ ପ୍ରଥମେ ନିଜର ID ଭେରିଫାଏ କରିବାକୁ ପଡ଼ିବ। ସେଥିରେ 27 ଇଞ୍ଚର ଏକ ଟଚ୍ସ୍କ୍ରିନ୍ ମଧ୍ୟ ରହିଛି। ଏଥିରୁ ଉତ୍ପାଦନ ଚୟନ କରି ଟଙ୍କା କ୍ରେଡ଼ିଟ୍ କିମ୍ବା କ୍ୟାସ୍ ଦେଲେ ଆପଣ ଆପେ ଆପେ ବାକ୍ସରେ ପଡ଼ିଯିବ ବୋଲି ଜଣା। ନୂଆଦିଲ୍ଲୀ ଏୟାର ଇଣ୍ଡିଆ ବିମାନକୁ ବ୍ୟାନ୍ କଲା ହଂକଂ। ତ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ପରେ ବ୍ୟାନ୍ ଲଗାଇଛି ହଂକଂ। ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ହଂକଂ ଏହି ବ୍ୟାନ୍ ଲଗାଇଛି। ଏୟାର ଇଣ୍ଡିଆ ବିମାନରେ କିଛି ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହଂକଂ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଲଗାଇଛି, ଏୟାର ଇଣ୍ଡିଆର ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଯଦି ବିମାନର ସମସ୍ତ ଯାତ୍ରୀ 72 ଘଣ୍ଟା ପୂର୍ବରୁ କୋଭିଡ଼ ଟେଷ୍ଟ ହୋଇଥିବେ ତେବେ ସେମାନଙ୍କ ପାଖରେ COVID-19 ନେଗେଟିଭ୍ ରିପୋର୍ଟ ତ ନିଶ୍ଚୟ ଦେଖିବାକୁ ମଧ୍ୟ ସୂଚନା ମିଳିଛି। ତେବେ ବିମାନକୁ ହଂକଂରେ ଲ୍ୟାଣ୍ଡ କରିବାର ଅନୁମତି ମିଳିବା ବୋଲି ସେଠାକାର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜୁଲାଇ ମାସରେ ଏହି ନିୟମକୁ ଜାରି ହୋଇଛି। ଏହା ବ୍ୟତୀତ ସମସ୍ତ ଆନ୍ତର୍ଜାତୀୟ ବିମାନ ଲ୍ୟାଣ୍ଡିଂ କରିବା ପରେ ସେମାନଙ୍କ କୋଭିଡ଼ ଟେଷ୍ଟିଂ ହେବ ବୋଲି ହଂକଂ ସରକାର ନିୟମ କରିଛନ୍ତି। ଏୟାର ଇଣ୍ଡିଆରୁ ଓହ୍ଲାଇଥିବା କିଛି ଯାତ୍ରୀ COVID-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ହଂକଂ ସରକାର କହିଛନ୍ତି। ଏଇଥିପାଇଁ ଏୟାର ଇଣ୍ଡିଆର ବିମାନକୁ ତ ହଂକଂର ସରକାର ବ୍ୟାନ୍ କରିଛନ୍ତି ବୋଲି ଜଣା। ନାସା ତରଫରୁ ବଡ଼ ସୂଚନା, ସାଟେଲାଇଟ୍ ଏବଂ ଦିଗବାହିନୀ ଜିନିଷ ନଷ୍ଟ ହେବାର ସତର୍କ ସୂଚନା ଜାରି କଲେ ନାସା। ପୃଥିବୀ ପୃଷ୍ଠକୁ ଆବୃତ୍ତି କରି ସୂର୍ଯ୍ୟରଶ୍ମି ବିକିରଣ ଏବଂ ନିରାପଦ ରଖୁଥିବା ଚୁମ୍ବକୀୟ କ୍ଷେତ୍ର ଯେଉଁଥିରେକି ଭଉଁରୀ ପ୍ରସାରିତ ହେଉଥିବାର ବୈଜ୍ଞାନିକମାନେ ଚିନ୍ତାବ୍ୟକ୍ତ କରିଛନ୍ତି। ଏହା ଏକ ରିପୋର୍ଟରେ ନାସା କହିଛି। କୃତ୍ରିମ ଉପଗ୍ରହ, ମହାକାଶ ଅଭିଯାନ ଏବଂ ଦିଗବାହିନୀ ଯନ୍ତ୍ର ଉପରେ ଚୁମ୍ବକୀୟ ଅବରସରଣର ସମ୍ପ୍ରସାରଣ ଏବଂ ସଦୁପଯୋଗ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। କେତେ ଦଶନ୍ଧି ଧରି ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ଆଟ୍ଲାଣ୍ଟିକା ସାଗର ଉପରେ ଥିବା ସାଉଥ୍ ଆଟ୍ଲାଣ୍ଟିକା ଆନୋମେଲି ନାମକ ଏକ ଭଉଁରୀଟି ସମ୍ପ୍ରସାରିତ ପ୍ରେସରୀ ଯାଉଛି, ଯାହା ପୃଥିବୀ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିଲେ ବି ମହାକାଶରେ ଥିବା ଦିଗବାହିନୀ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଭଉଁରୀଟି ଥିବା ଚୁମ୍ବକୀୟ କ୍ଷେତ୍ର ପୃଥିବୀକୁ ସୂର୍ଯ୍ୟ କଣିକା ବା ବିକିରଣ ସୁରକ୍ଷା ଦେଇଥାଏ। ଭଉଁରୀ ସାଉଥ୍ ଆଟ୍ଲାଣ୍ଟିକା ଅନୁମେଲ ସମ୍ପ୍ରସାର ହୋଇଯାଉଥିବାରୁ ଏହାକୁ ଦୁର୍ବଳ ସ୍ଥାନ ବାଟେ ସୂର୍ଯ୍ୟରଶ୍ମିର କ୍ଷତିକାରକ କଣିକା ପୃଥିବୀ ପୃଷ୍ଠକୁ ଚାଲି ଆସୁଛି। ଏଥିନେଇ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ରିସର୍ଚ୍ଚ ଅନୁସାରେ ଗତ 200 ବର୍ଷ ହେବ ଏହି ଚୁମ୍ବକୀୟ କ୍ଷେତ୍ର ପ୍ରାୟ 9% ସାମର୍ଥ୍ୟ ହରାଇ ସାରିଛି ବୋଲି ସୂଚନା ଦେଇଛି। ସେପଟେ ପ୍ରଥମେ ଚାଇନା ଦେବ କରୋନା ଭ୍ୟାକ୍ସିନ୍ ପାକିସ୍ତାନକୁ, ତାହା ବି ବହୁତ କମରେ। ପାକିସ୍ତାନରେ ଚାଇନାର 2 କରୋନା ଟୀକାର ଶେଷ ପର୍ଯ୍ୟାୟ ପରୀକ୍ଷା ହେବାକୁ ଯାଉଛି। ପାକିସ୍ତାନର ଡ୍ରଗ୍ ନିୟମକୁ ପ୍ରାଧିକରଣ ମଧ୍ୟ ଦିଆଯାଇଛି। ତେବେ କ୍ୟାନୋମେସିନ୍ କମ୍ପାନୀ ଟୀକା ପରୀକ୍ଷାକୁ ଅନୁମୋଦନ କରିଛି, ଯେଉଁଟାକି ରିପୋର୍ଟ ଅନୁଯାୟୀ ଚାଇନାର ଟୀକା ପରୀକ୍ଷା ଅନୁମୋଦନ ହେତୁ ଏହି ଟୀକା ପ୍ରାଥମିକତା ତଥା ଶସ୍ତା ମୂଲ୍ୟରେ ପାକିସ୍ତାନକୁ ଉପଲବ୍ଧ ହେବ ବୋଲି ଚାଇନା ସରକାର ଜଣାଇଛି। କେବଳ ଏତିକି ନୁହେଁ, ଚାଇନାର ଟୀକା ପରୀକ୍ଷା ପାଇଁ ଚୁକ୍ତି ଯୋଗୁଁ ପାକିସ୍ତାନରେ ଚାଇନାର ଟୀକା ଉତ୍ପାଦନ କରିବାରେ ଉଭୟ ମଧ୍ୟ ଖୋଲାଯିବ ବୋଲି ଜଣାପଡ଼ିଛି। ତେବେ ଚାଇନାର କ୍ୟାନୋସିନୋ କମ୍ପାନୀ ବର୍ତ୍ତମାନ ଏହି ଟେଷ୍ଟିଂରେ ଲାଗିଯାଇଛି। ଏହାର କରୋନା ଟୀକା ପ୍ରାୟ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା କରୁଛି ବୋଲି ଜଣାପଡ଼ିଛି। ଏଥିମଧ୍ୟରେ ରୁଷ, ଚିଲି, ଆର୍ଜେଣ୍ଟିନା ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ସେ ପ୍ରଥମେ କମ୍ ମୂଲ୍ୟରେ ପାକିସ୍ତାନକୁ ଚାଇନାର କରୋନା ଭ୍ୟାକ୍ସିନ୍ ଯୋଗାଇ ଦେବ ବୋଲି ଜଣାପଡ଼ିଛି। ଏକଛତ୍ରବାଦୀ ଶାସନ କିମ୍ ଜୋନ୍ଙ୍କ ନୂଆ ଆଦେଶ, ପୋଷା କୁକୁରକୁ ହତ୍ୟା କରି ଖାଇବେ ଲୋକ, ନହେଲେ ମିଳିବ ସାଂଘାତିକ ଦଣ୍ଡ। ତ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋନ୍ ଉନ୍ ଏବେ ଦେଶରେ ନୂଆ ଆଇନ ମଧ୍ୟ ଜାରି କରିଛନ୍ତି। ନୂଆ ଆଇନ ଅନୁସାରେ ତ ତାଙ୍କ ଦେଶରେ ବହୁତ ସାରା ଖାଦ୍ୟ ଅଭାବ ଘଟିଛି। ସେ ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ଘରେ ପୋଷିଥିବା କୁକୁରକୁ ସେମାନେ ନିଜେ ନିଜେ ମାରି ଖାଇବା ପାଇଁ ଆଦେଶ ଦେଇଛନ୍ତି। ତେଣୁ କୁକୁରକୁ ହତ୍ୟା କରିବା ସହିତ ମାଂସ ଖାଇବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଏଠାକାର ସରକାର। ଏଠାରେ କୁକୁରଙ୍କୁ ଧରି ସରକାରୀ ଚିଡ଼ିଆଖାନାରେ ବିକ୍ରି କରାଯାଉଛି, ସେହିପରି ମାଂସ ଦୋକାନରେ ମଧ୍ୟ କୁକୁରକୁ ବିକ୍ରି କରାଯାଉଛି। ଏବେ ଏହି ପୋଷା କୁକୁରକୁ ରଖିଥିବା ମାଲିକମାନଙ୍କ ଆଖିରୁ ନିଦ ହଜିଯାଇଛି। ନିଜେ ପାଳିଥିବା ପୋଷା କୁକୁରକୁ କିପରି ଖାଇବେ ବୋଲି ଚିନ୍ତା ମଧ୍ୟ ବ୍ୟକ୍ତ କରିଛନ୍ତି ବୋଲି ଜଣାପଡ଼ିଛି। ସେପଟେ ବଜରଙ୍ଗୀ ଭାଇଜାନ ସଲମାନ ଖାଁଙ୍କ ହତ୍ୟାକାର ଷଡ଼ଯନ୍ତ୍ର, ଲକଡାଉନ୍ ପାଇଁ ଫେଲ୍ ମାରିଲା ପୁରା ପ୍ଲାନିଂ। ତ ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ହେଲେ କରୋନା ଲକଡାଉନ୍ ପାଇଁ ପୁରା ପ୍ଲାନିଂ ଫେଲ୍ ମାରିଥିଲା ବୋଲି ଜଣାପଡ଼ିଛି। ଏହି ଷଡ଼ଯନ୍ତ୍ର ପର୍ଦ୍ଦାଫାସ କରିଛନ୍ତି
ହରିୟାଣାର ପୋଲିସ ଏହି ଘଟଣାଟି ସମ୍ପୃକ୍ତ ଅଭିଯୋଗ ପୋଲିସ ଜଣେ ସୁପର ସୁଟରଙ୍କୁ ସମେତ 4 ଜଣଙ୍କୁ ଗିରଫ କରିଛି, ଯେଉଁଟାକି ସୁପର ସୁଟର ଜଣଙ୍କ ରଲେନ୍ସ ବିସ୍ମୟୀ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗ ହରିୟାଣା ଏବଂ ଅନ୍ୟ ରାଜ୍ୟରେ ସକ୍ରିୟ ଥିବା ଜଣାପଡ଼ିଛି। ଅଗଷ୍ଟ 15 ତାରିଖ ପୋଲିସ ଉତ୍ତରାଖଣ୍ଡରୁ ରାହୁଲ ନାମକ ଏକ ଜଣେ ସାର୍ପ ସୁଟରଙ୍କୁ ଗିରଫ କରିଥିଲା। ରାହୁଲ ଫରିଦାବାଦରେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ରାହୁଲଙ୍କୁ ଜେରା କରିବା ବେଳେ ପୋଲିସ ଏହି ଷଡ଼ଯନ୍ତ୍ର ସୁରାକ ମିଳିଥିଲା ବୋଲି ଜଣାପଡ଼ିଛି। ତେବେ ରାହୁଲ ପୋଲିସ ଆଗରେ ସଲମାନ ଖାନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିବା ମଧ୍ୟ କହିଥିଲେ। ତାପରେ 2 ମାସ ପର୍ଯ୍ୟନ୍ତ ରାହୁଲ ମୁମ୍ବାଇ ଯିବା ଆସିବା କରୁଥିଲା ବୋଲି ଜଣାପଡ଼ିଛି। ଏହାପରେ ସେ ରାଜସ୍ଥାନ ପଳାଇ ଯାଇଥିଲେ, ଯାହାକି ଲକଡାଉନ ଯୋଗୁଁ ସଲମାନଙ୍କୁ ହତ୍ୟା ହୋଇଥିବା ଷଡ଼ଯନ୍ତ୍ର ଫେଲ୍ ମାରିଥିଲା। ସୂଚନା ଥାଉ କି ଫରିଦାବାଦର ଏହି ହତ୍ୟା ମାମଲାରେ ପୋଲିସ ରାହୁଲଙ୍କୁ ଗିରଫ କରିଛି, ଏଥିସହିତ ସଲମାନ ଖାନଙ୍କୁ ମଧ୍ୟ ସିକ୍ୟୁରିଟି ବଢ଼ାଇ